ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି ଦଶମ ଦିନ ଅର୍ଥାତ୍ 10 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1856 ମସିହା ଆଜିର ଦିନରେ ନିକୋଲା ଟେସ୍ଲା ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆମେରିକୀୟ ଉଦ୍ଭାବକ ଏବଂ ଇଞ୍ଜିନିୟର ଥିଲେ ଯିଏ ଅଧିକାଂଶ ବିକଳ୍ପ ସ୍ରୋତ ଯନ୍ତ୍ରପାତିର ଆଧାର ଘୂର୍ଣ୍ଣନ ଚୁମ୍ବକୀୟ କ୍ଷେତ୍ର ଆବିଷ୍କାର ଏବଂ ପେଟେଣ୍ଟ କରିଥିଲେ। 1949 ମସିହା ଆଜିର ଦିନରେ ଭାରତୀୟ କ୍ରିକେଟ ଜଗତର ପ୍ରସିଦ୍ଧ ଖେଳାଳି ସୁନୀଲ ଗାଭାସ୍କର ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ କ୍ରିକେଟ ଖେଳାଳି ହୋଇଥିବା ବେଳେ ଖେଳର ସର୍ବକାଳୀନ ଶ୍ରେଷ୍ଠ ଓପନିଂ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। 1956 ମସିହା ଆଜିର ଦିନରେ ହିନ୍ଦୀ ସିନେମା ଜଗତରେ ବାବୁଜୀ ନାମରେ ଜଣାଶୁଣା ଅଭିନେତା ଆଲୋକ ନାଥ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ସିନେମା ଓ ଧାରାବାହିକରେ ଅଭିନୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 1962 ମସିହା ଆଜିର ଦିନରେ ପ୍ରଥମ ସକ୍ରିୟ ଯୋଗାଯୋଗ ଉପଗ୍ରହ ଟେଲଷ୍ଟାର 1 ଫ୍ଲୋରିଡାର କେପ୍ କାନଭେରାଲରୁ ଉତ୍କ୍ଷେପଣ କରାଯାଇଥିଲା। ଏହା ଦୂରସଞ୍ଚାର ଇତିହାସର ଏକ ଐତିହାସିକ ଘଟଣା ଥିଲା ଯାହା ବିଶ୍ୱ ଉପଗ୍ରହ ଆଧାରିତ ଯୋଗାଯୋଗର ଆରମ୍ଭ କରିଥିଲା। ଏହି ଉପଗ୍ରହକୁ AT&T, ବେଲ୍ ଟେଲିଫୋନ୍ ଲାବୋରେଟୋରୀ, ନାସା, ବ୍ରିଟିଶ ଜେନେରାଲ ପୋଷ୍ଟ ଅଫିସ ଏବଂ ଫରାସୀ ଜାତୀୟ ପୋଷ୍ଟ, ଟେଲିଗ୍ରାମ ଏବଂ ଟେଲିଗ୍ରାଫ ଅଫିସ ମଧ୍ୟରେ ଏକ ସହଯୋଗ ପ୍ରୟାସ ଭାବରେ ବିକଶିତ କରାଯାଇଥିଲା। 1987 ମସିହା ଆଜିର ଦିନରେ ହିନ୍ଦୀ ସିନେମା ଜଗତର ଅଭିନେତା ଓଁକାର ନାଥ ଧର ମୃତ୍ୟୁବରଣ କରିଥିଲେ। ସେ 1960, 1970 ଏବଂ 1980 ଦଶକର ଲୋକପ୍ରିୟ ବଲିଉଡ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ।